ଖୋର୍ଦ୍ଧା ଜିଲ୍ଲା ପରିବହନ ସଂଘ ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ। ଟ୍ୟାକ୍ସି ଚାଳକ, ଟାଟା ମ୍ୟାଜିକ୍ ଡ୍ରାଇଭରମାନଙ୍କ ପାଇଁ ସବୁ ସୁବିଧା ସୁଯୋଗ କରିଛନ୍ତି। ଦୁଃଖ ଆଉ ଲଜ୍ଜାର ବିଷୟ, ମହାମାରୀ କରୋନା ସମୟରେ ଅନ୍ୟାନ୍ୟ ରାଜ୍ୟରେ ଯେତେବେଳେ ହଜାର ହଜାର ଟଙ୍କା ସୁବିଧା ଯୋଗାଇ ଦେଉଛନ୍ତି, ଆମ ରାଜ୍ୟରେ ଅଟୋ ଚାଳକ, ଟ୍ୟାକ୍ସି ଡ୍ରାଇଭର କି ଟାଟା ମ୍ୟାଜିକ୍ରେ କାର୍ଯ୍ୟରତ କର୍ମଚାରୀମାନେ ଟଙ୍କାଟେ ବି ସୁବିଧା ଯୋଗାଇ ନାହାନ୍ତି। ମହାମାରୀ କରୋନା ସମୟରେ ସରକାର, ରାଜ୍ୟ ଆଉ କେନ୍ଦ୍ର କୋଟି କୋଟି ଟଙ୍କା ଋଣ ଛାଡ଼ କରିଦେଉଛନ୍ତି, ସବୁ ପ୍ରକାର ସୁବିଧା ଦେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଏ ରାଜ୍ୟରେ ଲକ୍ଷ ଲକ୍ଷ ଶ୍ରମଜୀବୀ କିଛି ପାଇପାରିଲେ ନାହିଁ। ସେଥିପାଇଁ ଆମେ ଆମ ସଂଘ ତରଫରୁ ଚାରି ଦଫା ଦାବିପତ୍ର ଆମର ମାନ୍ୟବର ପରିବହନ ମନ୍ତ୍ରୀଙ୍କୁ ଦେଉଛୁ। ପ୍ରଥମତଃ, ଯେମିତି ନିର୍ମାଣ ଶ୍ରମିକମାନଙ୍କ ପାଇଁ କଲ୍ୟାଣ ବୋର୍ଡ଼ କଲେ, ସୁବିଧା ସୁଯୋଗ ଯୋଗାଇ ଦେଲେ, ପରିବହନ କ୍ଷେତ୍ରରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଶ୍ରମଜୀବୀମାନଙ୍କ ପାଇଁ ଆଜ ସୁଦ୍ଧା କୌଣସି କଲ୍ୟାଣ ବୋର୍ଡ଼ ଗଠନ କରାଗଲା ନାହିଁ। ତୁରନ୍ତ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ ଆଉ ସରକାରୀ ସୁବିଧା ଯୋଗାଇ ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ଗଠନ କରିନାହାନ୍ତି, ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ଅଣସଂଗଠିତ କ୍ଷେତ୍ର କଲ୍ୟାଣ ବୋର୍ଡ଼ ଅଛି, ତା'ର ପଞ୍ଜୀକୃତ କରିକି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ବାଟରେ ଘାଟରେ ଅର୍ଥ ଲଗାଣକାରୀ ସଂସ୍ଥାମାନେ, ସେମାନେ ତାଙ୍କର ଗାଡ଼ି ଘୋଡ଼ାକୁ ଜବତ କରି ନେଇଯାଉଛନ୍ତି। ସେଇଟା ବନ୍ଦ କରିବା ପାଇଁ ପରିବହନ ମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। ତା ସହିତ ଯେଉଁ ସରକାରୀ ସୁବିଧା ଅନ୍ୟାନ୍ୟ ରାଜ୍ୟରେ, ଅନ୍ୟାନ୍ୟ ଗାଁରେ ବି ମିଳୁଛି, ଆମେ ଏଠି ପାଉନି, କେମିତି ପାଇବା? ଆଉ ଯେଉଁ ଋଣଟା ଆମର ଆଣିଛୁ, ଠିକ୍ ସମୟରେ ଦେଇପାରୁନୁ, କମ୍ ସେ କମ୍ ସେ ଋଣ ଛାଡ଼ କରନ୍ତୁ। ତା ସହିତ ଏଇ ଯେଉଁ ପରିବହନ କ୍ଷେତ୍ରରେ ଯେତେ ସବୁ ଶ୍ରମଜୀବୀ ଅଛନ୍ତି, ବର୍ତ୍ତମାନ ବଞ୍ଚିବା ପାଇଁ ସେମାନଙ୍କର ମହାମାରୀ କରୋନା ସମୟରେ ଲକଡାଉନଠୁ ଆଜି ପର୍ଯ୍ୟନ୍ତ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ପର୍ଯ୍ୟନ୍ତ ଏଇ ଯେଉଁ କୋଭିଡ଼ 19 ସରକାର ବନ୍ଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ପରିବହନ କର୍ମଚାରୀମାନଙ୍କୁ ଯୋଗାଇ ଦେବା ଦରକାର।